ଗୁରୁ ଜନଙ୍କୁ ଏବଂ ଯେତେ ପ୍ରିୟଜନ ଅଛନ୍ତି ମୋର ସାଦର ନମସ୍କାର। ଆଜିର ଏ ଶୁଭ ହୋଲି ଆଉ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥ ସୋସାଇଟି UK ତରଫରୁ ମୁଁ ଶୁଭଶ୍ରୀ ସଭିଙ୍କୁ ବହୁତ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ଅନ୍ ବିହାଫ ଅଫ୍ ଶ୍ରୀ ଜଗନ୍ନାଥ ସୋସାଇଟି UK, ଆଇ ଶୁଭଶ୍ରୀ ୱେଲକମ୍ ୟୁ ଅଲ୍ ଫର୍ ଦିସ୍ ଇଭେଣ୍ଟ ଟୁ ସେଲିବ୍ରେଟ୍ ହୋଲି ଅର୍ ଦୋଳ ପୂର୍ଣ୍ଣିମା। This festival of colors brings joy and happiness beyond boundaries. While we are all awaiting some relaxation in the lockdown rules very soon, let us use this opportunity of being connected through this digital media to spread that joy and happiness through some beautiful programs that our volunteers have put forward. I'm Dr. Sarojini Pati, Odisha Society. UK ସମସ୍ତ ସଦସ୍ୟମାନଙ୍କୁ ମୁଁ ହୋଲି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗୋବିନ୍ଦ କୃଷ୍ଣ ଚନ୍ଦ୍ର ମାଧବ ମଧୁସୂଦନ ହେ ଗୋବିନ୍ଦ କୃଷ୍ଣ ଚନ୍ଦ୍ର ମାଧବ ମଧୁସୂଦନ ମାଧବ ମଧୁସୂଦନ ମାଧବ ମଧୁସୂଦନ ମାଧବ ମଧୁସୂଦନ ମାଧବ ମଧୁସୂଦନ ବିହାଫ ଅଫ ଓଡ଼ିଶା ଜଗନ୍ନାଥ ସୋସାଇଟି UK ତରଫରୁ ଆପଣ ସମସ୍ତ ମାନଙ୍କୁ ହୋଲି ଆଉ ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। କାହିଁ ଗଲୁ ଭକ୍ତ ଛାଡ଼ି ପାଉଟି ଲୋଭରେ ଲାଗେନା ରଙ୍ଗ ଜମେନା ଭିଡ଼ ତୋର ଥାକ ତୋହଲି ଖେଳରେ ତୋହଲି ଖେଳରେ ଗୋଟେ କବିତା ଲେଖିଛି, ସେଇଠି ପଢୁଛି ଆପଣମାନଙ୍କ ପାଇଁ। ରଙ୍ଗରେ ଆରମ୍ଭ ରଙ୍ଗରେ ବି ଶେଷ ଜୀବନଟା ହୋଲି ଖେଳ। Namaskar, happy Holi. ଫାଲ୍ଗୁନାରେ ଦୋଳା ଯାତ୍ରା ଆରମ୍ଭ ହେଇଥାଏ। ଶ୍ରୀ ମୁକୁନ୍ଦ ଛତ୍ରପତି ଆଣ୍ଡ ଆଇ ଆମ୍ 10 ଇୟର୍ସ ଓଲ୍ଡ। ଏସି ଲାଗି ଲଗନ ମେରା ହୋ ଗଏ ମଗନ ଓ ତୋ ଗଲି ଗଲି ହରି ଗୁନ ଗାନେ ଲଗି। ଓଡ଼ିଶାରେ ଏଇ ସମୟରେ ରାଧା ଓ କୃଷ୍ଣ ଗୋଟେ ବିମାନରେ ବସାଇ ଆଉ ଲୋକମାନେ ସେଇଟାକୁ ଝୁଲନ୍ତି ଆଉ ହୋଲି ସେଲିବ୍ରେଟ। ಕೃಷ್ಣ ಕನ್ಹೈಯಾ
How beautiful. The color of devotion, I think, is the most beautiful color that leaves that permanent mark in our heart. Really, really made our Holi so special, which otherwise would have been just another dry Holi in the lockdown period. Thank all our viewers today for joining us today and making this event successful. We still have a program left, so but I'll take this opportunity to thank everybody, whoever was working behind and working like have successfully, you know, delivered this program.